ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀ ଟିଭିର ପବିତ୍ର ଅଗଣାକୁ। ଶୁଣୁଛନ୍ତି ଆପଣ ଆପଣମାନେ ଶ୍ରୀ ହରି କଥା। ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସ ଆସି ବସିଛନ୍ତି କଳ୍ପବଟ ବୃକ୍ଷ ମୂଳରେ ବଟଗଣେଶଙ୍କ ପାଖରେ। ବଟଗଣେଶଙ୍କୁ ସ୍ମରଣ କରୁଛନ୍ତି। ଗଜାନନଂ ଭୂତଗଣାଧି ସବିତଙ୍କ ପିତ୍ତ ଜମ୍ବୁଫଳ ଚାରୁ ଭକ୍ଷଣଂ ବନ୍ଦେ ଉମା ସୂତଂ ଶୋକ ବିନାଶକାରଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜଂ। ଗଣପତି ମହାରାଜଙ୍କ ପାଖରେ ବସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି। ଠାକୁରେ ମୋତେ ଟିକେ ଆଶୀର୍ବାଦ କରନ୍ତେନି, ମୋତେ ଟିକେ କୃପା କରନ୍ତେନି, ମୋତେ ଟିକେ କରୁଣା କରନ୍ତେନି, ଯାହାକୁ ମୋ କାଳିଆ ଶାନ୍ତ ଟିକେ ଆଡ଼ ଆଖିରେ ଚାହିଁଦେବେ ନା, ସେ ହିଁ ସର୍ବଶ୍ରେଷ୍ଠ ଜ୍ଞାନୀ ହେଇଯିବ। ଆଜି ମୋ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଆଉ ରହିପାରିଲେନି ରତ୍ନ ସିଂହାସନରେ। ସ୍ୱପ୍ନରେ ଆସି ଦର୍ଶନ ଦେଲେ ଜଗନ୍ନାଥ ଦାସଙ୍କୁ, କହିଲେ ଦାସେ ଉଠ, କାହିଁକି ମନ ଦୁଃଖ କରିଛ? ନା ଠାକୁରେ, ମୋ ମା ମନ ଦୁଃଖରେ ଫେରିଯାଇଛନ୍ତି। ମୋ ମା ଟିକେ ଭାଗବତ ପୁରାଣ ପଣ୍ଡାଙ୍କ ଠାରୁ ଶୁଣିପାରିଲେନି। ଠାକୁରେ, ଆପଣ ତ ଓଡ଼ିଆ ପ୍ରିୟ, ଆପଣ ତ ଓଡ଼ିଆମାନଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଆପଣ ଓଡ଼ିଆମାନଙ୍କୁ ଛାଡ଼ି କେତେବେଳେ ଯାଆନ୍ତିନି। ମହାପ୍ରଭୁ, ଆପଣଙ୍କର ଓଡ଼ିଆ ଭାଷାରେ କ'ଣ ଟିକେ ଆପଣଙ୍କ ଭାଗବତ ଆପଣଙ୍କର ଓଡ଼ିଆ ଭକ୍ତମାନେ ଶୁଣିପାରିବେନି? ଆପଣ ଟିକେ କୃପା କରୁଣା କଲେ ମୋ ମା ଇଚ୍ଛା କରିଛନ୍ତି ଓଡ଼ିଆରେ ଟିକେ ଭାଗବତ ଲେଖା ହୁଅନ୍ତା। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ କହୁଛନ୍ତି, ଏଥିରେ ଚିନ୍ତା କରିବାର କ'ଣ ଅଛି, ତୁମେ ଆସନ୍ତାକାଲି ଠାରୁ ଭାଗବତ ଲେଖିବା ଆରମ୍ଭ କର। ହାତ ଯୋଡ଼ିଦେଲେ ଜଗନ୍ନାଥ ଦାସ, କହିଲେ ଠାକୁରେ ମୋର ଛାର ମୂର୍ଖ, ମୁଁ ମୋର କାହିଁ ଜ୍ଞାନ, ଏତେ ବଡ଼ ବ୍ୟାସଦେବ ଲେଖିଥିବା ଏତେ ବଡ଼ ସଂସ୍କୃତ ମହାପୁରାଣକୁ ମୁଁ ଓଡ଼ିଆରେ ଅନୁବାଦ କରିବି। କହିଲେ ମନ ଦୁଃଖ କରୁଛ କି? ନା ହଁ ଠାକୁରେ, ମନ ଦୁଃଖ କରୁଛି, ମୁଁ କେମିତି ଲେଖିବି? କହିଲେ ତୁମେ ଲେଖିବା ଆରମ୍ଭ କର, ଲିଖନି ଧରିବ ତୁମେ, ଏବଂ ଲେଖିବା ଦାୟିତ୍ୱ ମୋର, ତୁମ ଅନ୍ତର ଭିତରେ ତୁମ ଶରୀର ଭିତରେ ପ୍ରବେଶ କରି ମୁଁ ସେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ଚାଲିବି, ସମଗ୍ର ଓଡ଼ିଆ ଜାତି ପଢ଼ିବ ତୁମର ସେ ପବିତ୍ର ଭାଗବତକୁ। ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ ହରିବୋଲ। ଆହା ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସକାଳ ପାଇଲା ଜଗନ୍ନାଥ ଦାସଙ୍କର ଲେଖନୀ ମୁନରୁ ନିଃସୃତ ହେଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଦର୍ଶକ ବନ୍ଧୁ, ଇଏ ଗୋବିନ୍ଦ ଗୋବିନ୍ଦ ଆଉ ଗୋବିନ୍ଦ ଶବ୍ଦକୁ ଯଦି ପ୍ରତ୍ୟେକ ଦିନ ଉଚ୍ଚାରଣ କରୁଥିବା, ତାହେଲେ ସେ ଗୋବିନ୍ଦ ଗୋବିନ୍ଦ ପଦରୁ ସଦାସର୍ବଦା ମକରନ୍ଦ ହିଁ ଝରୁଥିଲା, ଏବଂ ଯେଉଁ ମକରନ୍ଦକୁ ପାନ କରୁଥିଲେ ବ୍ରଜ ନାରୀମାନେ। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ବ୍ରଜ ନାରୀ, ଏବଂ ଗୋବିନ୍ଦ ଶବ୍ଦ ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଯିଏ ଗୋବିନ୍ଦଙ୍କୁ ଭଜନ କରୁଥିବ, ଯିଏ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଥିବ, ସିଏ ହିଁ ମକରନ୍ଦ ପାନ କରିପାରିବ। ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସ କପିଳେଶ୍ୱରପୁର ଶାସନର ଗୋଟେ ନିପଟ ମପସଲ ଗାଁରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଜନ୍ମ ହୋଇଥିଲେ। ଓଡ଼ିଆରେ ସଂସ୍କୃତ ଭାଗବତକୁ, ବ୍ୟାସଦେବଙ୍କର ରଚିତ ବ୍ୟାସଦେବକୁ ସଂସ୍କୃତ ଭାଗବତକୁ ଆଜି ଓଡ଼ିଆରେ ଅନୁବାଦ କରି ପ୍ରତିଟି ଘରେ ଘରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଭାଗବତ ଟିକେ ଆମେ ଓଡ଼ିଆ ପୁଅ ପଢ଼ୁଛେ। ସେଇଥିପାଇଁ ଭକ୍ତ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି ଉପାଧି ଦେଲେ। ଖାଲି ସେତିକି ନୁହେଁ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୀବନରେ ଅନେକ ପରୀକ୍ଷା ଆସିଛି, ଅନେକ ପରୀକ୍ଷା ସେ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭାଗବତ ଲେଖିଲା ବେଳେ। ସେଇଥିପାଇଁ ଭକ୍ତଟିଏ କହିଲା, ଗୋଟିଏ ନିପଟ ମଫସଲ ଗାଁର ଗୋଟିଏ ଛୋଟିଆ ବାଳକଟିଏ ଲିଖନି ମୁନ ଧରି ବସିଛି ବ୍ୟାସଦେବଙ୍କର ରଚିତ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିବା ପାଇଁ। ସତରେ ମହାପ୍ରଭୁ, କେତେ ଦୟା ଆପଣଙ୍କର, କେତେ କରୁଣା ଆପଣଙ୍କର। ଠାକୁରେ, ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଶାନ୍ତପଣକୁ କିଏ ସରିକି, ହରିବୋଲ ହରିବୋଲ, ତୋର ଦାତା ପଣିଆକୁ କିଏ ସରିକି, ତୋର କରୁଣାକୁ କିଏ ହେବ ସରିକି, ତୋର ଶାନ୍ତପଣକୁ
कालिया रे तो शरण बिना तो करुणा बिना तो शरण बिना तो करुणा बिना कहरे कालिया बंची हुए की बोलिए श्री जगन्नाथ भगवान की। दर्शक बंधु एबे तो समय हे जाइछि प्रत्येक दिन एमिति भक्त कथा सुनु थांतु देखु थांतु श्री टीवी रे श्री हरि कथा एबे विश्राम नउछि आपण मानंग ठारु पुणी देखा हबो आगामी अध्याय रे। जय जगन्नाथ जय जगन्नाथ जय जगन्नाथ महाप्रभु जय कालिया शांत श्री हरि कथा।